ଜୟ ଜଗନ୍ନାଥ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫ୍ରୁଟ୍ ଡେଜର୍ଟ ବନେଇବି। ଫ୍ରୁଟ୍ ଡେଜର୍ଟ ଏଇଥିପାଇଁ ବନେଇବି, ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ସେଥିପାଇଁ ଯେଉଁମାନେ ସାବିତ୍ରୀ ଓଷା କରୁଛନ୍ତି ଏକୁ ଥରେ ବନେଇକି ପିଅନ୍ତୁ, ଭଲ ଲାଗିବ। ପିଲାମାନଙ୍କୁ ମଧ୍ୟ ବନେଇକି ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ଚାଲନ୍ତୁ ଦେଖିବା ଫ୍ରୁଟ୍ ଡେଜର୍ଟର ପ୍ରସ୍ତୁତ ପ୍ରଣାଳୀ। ମୁଁ ଆପେଲ୍, ଡାଳିମ୍ବ, ଆମ୍ବ, କଦଳୀ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ହାଫ୍ ଟି ସ୍ପୁନ୍ ଚିନି, 2ଟା ଗୁଜୁରାତି ନେଇଛି। ଚାଲନ୍ତୁ ଆମେ ଏକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇ କ୍ଷୀରକୁ ଥଣ୍ଡା କରି ନେଇଛି। ଗୋଟେ ଗ୍ଲାସ୍ ଜାର ଢାଳି ଦେବି। ତାପରେ ଦେଖନ୍ତୁ, କାଟିକି ରଖିଥିବା ଆମ୍ବ ତା ସହିତ ଢାଳି ଦେବି। କଦଳୀ ମଧ୍ୟ କାଟିକି ରଖିଥିବା କଦଳୀ, ଇଏ ଆପେଲ୍ ମୁଁ କାଟିକି ରଖିଛି, ଆମ୍ବ କାଟିକି ରଖିଛି, ଡାଳିମ୍ବ ଛଡ଼େଇକି ରଖିଛି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବି ନାହିଁ। କେବଳ କଦଳୀ, ଆମ୍ବ, କ୍ଷୀର ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ରଖିଥିବା 1 ଟି ସ୍ପୁନ୍ ଚିନି, 2ଟା ଗୁଜୁରାତି ତା ମଧ୍ୟରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଇଏ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲିଣି, ଗୋଟେ ବାଉଲକୁ ଢାଳି ଦେବା ଆମେ। ମୁଁ ଆପେଲ୍ ଦେଖନ୍ତୁ ବହୁତ ଛୋଟ ଛୋଟ କରି କାଟିକି ରଖିଛି, ଆମ୍ବ କିଛି ଛୋଟ ଛୋଟ କରି କାଟିକି ରଖିଛି, ତା ମଧ୍ୟରେ ଆମେ ଦେଇଦେବା। ଡାଳିମ୍ବ କିଛି ପରିମାଣର ଦେବା ଆଉ କିଛି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ଦେଇଦେବା, ତାକୁ ମିକ୍ସ କରିନେବା। ମୁଁ 30 ମିନିଟ୍ସ ପର୍ଯ୍ୟନ୍ତ ଫ୍ରିଜ୍ରେ ତାକୁ ରଖିଦେବି। ମୁଁ 30 ମିନିଟ୍ସ ଫ୍ରିଜର ଭିତରେ ରଖିଥିଲି। ଏବେ ଆମର ରେଡ଼ି ହେଇଗଲାଣି। ମୁଁ ଗ୍ଲାସ୍କୁ ଢାଳିଦେବି। ମୁଁ ଡାଳିମ୍ବ ରଖିଥିଲି ଛଡ଼େଇକି, କିଛି ଡେକୋରେଟ୍ କରୁଛି। ଆପଣମାନେ ଥରେ ଫ୍ରୁଟ୍ ଡେଜର୍ଟକୁ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଯଦି ପସନ୍ଦ ଆସେ ଆପଣମାନଙ୍କୁ ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।